ମଧ୍ୟାହ୍ନ ସାହିତ୍ୟ ସଂସଦ ଭଞ୍ଜନଗର ଗଞ୍ଜାମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାରତୀୟ ମୁକ୍ତି ସଂଗ୍ରାମର ଆଦ୍ୟ ପଦଧ୍ୱନି ଭଞ୍ଜଭୂମି ଘୁମୁସର ମାଟିରୁ ଆରମ୍ଭ ହୋଇଥିଲା 1753 ମସିହାରୁ। 1753 ମସିହାରେ ଫରାସୀ ସେନାଧ୍ୟକ୍ଷ ଡି ବୁସିଙ୍କୁ ରାଜା କୃଷ୍ଣଭଞ୍ଜଙ୍କ ଶାସନ ସମୟରେ ବାଲିପଦର ନିକଟସ୍ଥ ଏକ ବାଉଁଶ ଜଙ୍ଗଲରେ ଯୁଦ୍ଧ କରି ଘମାଘୋଟ ଲଢ଼େଇରେ ପରାସ୍ତ କରିଥିଲେ। ସେହି ବିଜୟକୁ ଦୃଷ୍ଟିରେ ରଖି ଏକ ବିଜୟ ସ୍ମୃତିସ୍ତମ୍ଭ ବାଲିପଦରଠାରେ ସ୍ଥାପନ କରିବା ଲାଗି ଗତ 16 ତାରିଖରେ ଏକ ବୈଠକ ହୋଇଥିଲା ଏବଂ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା ନିକଟସ୍ଥ ଯୋଗୀ ଗୁମ୍ଫାଠାରେ ଏହି ବିଜୟ ସ୍ମୃତିସ୍ତମ୍ଭ ସ୍ଥାପନ କରାଯିବା ଲାଗି। ପୁଣି ଆଜି ଅର୍ଥାତ୍ ଫେବୃଆରୀ 23 ତାରିଖରେ ଏକ ବୈଠକ ବସିଥିଲା ବାଲିପଦରଠାରେ, ଯେଉଁଠିକି ବିଶିଷ୍ଟ ସାହିତ୍ୟିକ, ଐତିହାସିକ ଏବଂ ସଂଗଠକମାନେ, ବିପ୍ଳବୀମାନେ ଯୋଗଦେଇ ସେହି ସ୍ମୃତିସ୍ତମ୍ଭକୁ ଆଗେଇ ନେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେ ଯେଉଁ ଯୋଗୀ ଗୁମ୍ଫା ତା'ର ପରିଦର୍ଶନ କରିଥିଲେ। ଇଏ ହେଉଛି ସେହି ବାଲିପଦର ନିକଟସ୍ଥ ଯୋଗୀ ଗୁମ୍ଫା, ଯେଉଁଠିକି ଯୋଗୀ ମହାରାଣା ସାଧନା କରିଥିଲା ଏବଂ ଏକ କାଠର ନାରୀ ମୂର୍ତ୍ତି ପ୍ରସ୍ତୁତ କରିଥିଲା। ତତ୍କାଳୀନ ରାଜା, ନାରୀଲୋଭୀ ରାଜା, ତାଙ୍କୁ ସବକ ଶିଖାଇବା ପାଇଁ କାଠ ଚାପୁଡ଼ା ମାରିଲା ଭଳି ଏକ କାଠର ମୂର୍ତ୍ତି ତିଆରି କରିଥିଲା ଏହି ଗୁମ୍ଫା ଭିତରେ, ଯାହାକି ଇତିହାସ କହେ। ଏହି ଗୁମ୍ଫା ନିକଟରେ ସ୍ମୃତିସ୍ତମ୍ଭ ସ୍ଥାପନ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ଏହି ହେଉଛି ସେହି ଯୋଗୀ ଗୁମ୍ଫା, ଯାହାକି ଅତି ସୁନ୍ଦର, ରମଣୀୟ, ଜଙ୍ଗଲ ଘେରା ପାହାଡ଼ ପର୍ବତ ଦୂରରୁ ଅତି ସୁନ୍ଦର ଦେଖାଯାଏ। ପରିବେଶ ଅତି ମନୋରମ। ଏହି ଗୁମ୍ଫା ନିକଟରେ ତା'ର ପାଦଦେଶରେ ଏକ ସ୍ମୃତିସ୍ତମ୍ଭ ସ୍ଥାପନ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ପାହାଡ଼ ଉପରେ ଠିଆ ହୋଇ ଚାହିଁଲେ ବିଲ, ବନ, ପାହାଡ଼ ପ୍ରାନ୍ତର ବିଷ୍ଣୁଚକ୍ରଠାରୁ ବାଲିପଦର ପର୍ଯ୍ୟନ୍ତ ଅତି ସୁନ୍ଦର ଦେଖାଯାଏ। ତାପରେ ସମସ୍ତେ ଏକତ୍ରିତ ହୋଇ ବିଷ୍ଣୁଚକ୍ର ଗାଁ ଅଭିମୁଖେ ବାହାରିଥିଲୁ। ସେଠି ଭଞ୍ଜ ବଂଶର ବିଭିନ୍ନ କୀର୍ତ୍ତି ବୁଲି ଦେଖିଲୁ। ଭଞ୍ଜ ସମୟର ବିଭିନ୍ନ ଗଡ଼, ସେହି ଗଡ଼ ଯାହାକି ଆଜି ପୋଖରୀରେ ପରିଣତ ହୋଇଯାଇଛି। ମାଟି ଖୋଳି ଅନ୍ୟତ୍ର ସ୍ଥାନାନ୍ତର ହେବା ଫଳରେ ଗଡ଼ ଆଜି ପୋଖରୀ ପାଲଟି ଯାଇଛି। ସେହିଭଳି କେତେକ ସ୍ମୃତି, ଐତିହାସିକ ସମସ୍ତେ ଦେଖିଥିଲୁ। ଖୁବ୍ ଖୁସି ହେଇଥିଲେ ସେଦିନ ବିଷ୍ଣୁଚକ୍ର ଗ୍ରାମବାସୀ ସମସ୍ତେ ମିଶି ସ୍ୱାଗତ କରିଥିଲେ। ଯେଉଁ ଭଞ୍ଜ ବଂଶର ବିଭିନ୍ନ ଐତିହ୍ୟ, ପରମ୍ପରା, ଗଡ଼ ସବୁ ରହିଛି ବୁଲେଇ ଦେଖେଇଥିଲେ। ଗୋଟେ ଚାରିଟା ମନ୍ଦିର, ଗୋଟେ ବିଷ୍ଣୁ ଚକ୍ର, ଆଉ ଗୋଟେ ବୁଗୁଡ଼ା, ଆଉ ଗୋଟେ ହେଉଛି ଆପଣଙ୍କର ସେଇଟା କ'ଣ କୁଲାଡ଼, ଆଉ ଗୋଟେ ନାଟେଙ୍ଗା। ଚାରିଟା। ଆଉ ଗୋଟେ ବାହାରପୁର, ସେଇଟା ଅଧା ରହିଗଲା। ବାହାରପୁର ଅଧା ରହିଗଲା। 5ଟାରୁ 4ଟା ମନ୍ଦିର ଗଲେ, ଆଉ ଗୋଟେ ରହିଗଲା, କରିପାରିଲେନି। କିଏ? ଯେଉଁ ରାଜା ଜାଣିନୁ, ପିଲାମାନେ, ବୁଢ଼ାମାନେ, ବାପା ମାନେ ଆମ କହିବାରେ ସେଇଟା ଏବେ କମ୍ପ୍ଲିଟ୍ ହେଇଗଲାଣି। ସେ ଅନ୍ୟ ଲୋକ କରିକି ମୂର୍ତ୍ତି ବସେଇକି କରିଦେଲେ। ଏହି ମନ୍ଦିର ହେଉଛି ହୟଗ୍ରୀବ ମନ୍ଦିର। ନାରାୟଣ ରୂପରେ ଠାକୁର ପୂଜା ପାଉଛନ୍ତି। ଏହି ଯେଉଁ ହୟଗ୍ରୀବ ମନ୍ଦିର ସମଗ୍ର ଭାରତବର୍ଷରେ ଏକମାତ୍ର ମନ୍ଦିର ଏହି ବିଷ୍ଣୁ ଚକ୍ର ଗାଁରେ ଅଛି। ସେଦିନ ସେହି କଥା ହିଁ ଗ୍ରାମବାସୀମାନେ କହିଥିଲେ। ଏତେ
ସୁନ୍ଦର ଐତିହାସିକ ତଥ୍ୟ ଯାହାକି ଆଜି ଲୋକଲୋଚନ ଆଢ଼ୁଆଳରେ ରହିଯାଉଛି। ବିଷ୍ଣୁଚକ୍ର ସେଇ ଯେଉଁ ହୟଗ୍ରୀବ ମନ୍ଦିର ପ୍ରାଙ୍ଗଣରେ ବାରଣ୍ଡାରେ ବସି ଆମେ ସମସ୍ତେ ବୈଠକ କରିଥିଲୁ, ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲୁ, ସମସ୍ତେ ଖୁସି ହୋଇଥିଲେ। ପରବର୍ତ୍ତୀ ସମୟରେ ଆଉ ଥରେ କେବେ ଆସିଲେ ପୁନଶ୍ଚ କାର୍ଯ୍ୟକ୍ରମ ଭଲ ଭାବେ କରିବା ଏବଂ ଆଉ କିଛି ତଥ୍ୟ ଉପସ୍ଥାପନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ବି ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସେଦିନ ସନ୍ଧ୍ୟାରେ ଘରକୁ ଫେରିଥିଲୁ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା ଥିଲା, ଭାରତୀୟ ମୁକ୍ତି ସଂଗ୍ରାମର ଆଦ୍ୟ ପଦଧ୍ୱନି 1753ରୁ ଆରମ୍ଭ ହୋଇଥିଲା, ଏହି କଥା ଯେମିତି କେହି ବି ଭୁଲି ନ ଯାଆନ୍ତି। ଶେଷରେ ଆପଣଙ୍କୁ ବି ଧନ୍ୟବାଦ, କିନ୍ତୁ ଭୁଲିବେନି 1753 ଘୁମୁସରରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଧନ୍ୟବାଦ।